ଓଡ଼ିଆ ଲୋକ ଟିକେ ଆଇଁଷ ପ୍ରିୟ। ଆଇଁଷ ପାଣି ଟିକେ ବାଜିଗଲେ ଭାତ 2 ଗୁଣ୍ଡା ଅଧିକ ଉଠିଯାଏ ଆମର। ଆମ ଘର ଲୋକ ବି ସେଥିରେ କେଉଁ ବାଦ୍ ପଡ଼ନ୍ତି? ସୋମବାର, ଗୁରୁବାର ଆଉ ଭଲ ତିଥିବାରକୁ ଛାଡ଼ିଦେଲେ ପ୍ରାୟ ସବୁଦିନ କିଛି ନା କିଛି ଆଇଁଷ ତରକାରୀ ହେଇଥାଏ। ଅଫିସରୁ ଫେରିଲା ବେଳକୁ ବାବାଙ୍କ ହାତରେ କଳା ଜରି ଦେଖିଦେଲେ ସମସ୍ତେ ଟିକେ ଅଧିକ ଫୁର୍ତ୍ତି ହେଇଯାନ୍ତି। ମା ସେ ଜରିକୁ ଦେଖି ସାଙ୍ଗେ ସାଙ୍ଗେ ପଚାରିଦେବ, କ'ଣ ଆଉ କେତେ ଅଛି? କାରଣ ସେଇ ହିସାବରେ ସେ ମସଲାଟା ବି ସଜାଡ଼ିବ। ପ୍ରାୟ ସମୟରେ ଚିକେନ୍ ହିଁ ଥାଏ। ସେତେବେଳେ ସବୁବେଳେ ଗୋଟିଏ ପ୍ରକାର ତରକାରୀ ହିଁ ହୁଏ, ଆଳୁ ପକେଇକି ଅଦା ମସଲା ଦିଆ ଚିକେନ୍ ଝୋଳ। ଏବେ ଭାବିଲେ ଲାଗୁଛି ଚିକେନ୍ ଝୋଳ ନୁହେଁ ତ ସତେ ଯେମିତି ଗୋଟେ ପର୍ବ ଚାଲିଥାଏ। ମସଲା ଠିକ୍ସେ କଷି ହେଇଛି କି ନାହିଁ ଚଖା ହେବ, ମସଲିଆ ଗନ୍ଧ ଆଉ ଆସୁନି ତ? ତାପରେ ଚିକେନ୍ କଷା ସମୟରେ ବି ଗୋଟେ ଦୁଇଟା ପିସ୍ ଚଖା ହେବ। ଭଲ କି ମନେ ଅଛି, ମା ବାରମ୍ବାର ପଚାରୁଥିବ, କଷା ଠିକ୍ସେ ହେଇଗଲାଣି ତ? ଏବେ ପାଣି ଦେଇଦେଉଛି ତାହେଲେ? ରୋଷେଇ ସରୁ ସରୁ ବେଳେବେଳେ ଟିକେ ଅଧିକ ଡେରି ହେଇଯାଏ। ଏପଟେ ଚିକେନ୍ ଝୋଳ ଗପ ଗପ ଫୁଟୁଥିବାର ଦେଖି ଭୋକଟା ବି ଆହୁରି ବଢ଼ିଯାଏ। ମାଆକୁ ଆମେ ପଚାରୁଥିବୁ, ମା ଆଉ କେତେ ସମୟ ଲାଗିବ ଯେ? ମା କହୁଥାଏ, ଆରେ ହେଇଗଲା। ବଢ଼ାବଢ଼ି କରୁ କରୁ ତରକାରୀ ବି ହେଇଯାଇଥିବ। ସତକୁ ସତ ସବୁ ଯୋଗାଡ଼ ଯନ୍ତ୍ର କରୁ କରୁ ତରକାରୀ ବି ହେଇଯାଇଥାଏ। ଡହ ଡହ ଗରମ ଗରମ ଭାତ, ଚିକେନ୍ ଝୋଳ, ତା ସହ ପିଆଜ, ଲେମ୍ବୁ, ଲୁଣ, କଞ୍ଚାଲଙ୍କା ଚକଟା ହେଇଥିବ। ସେ ଖାଇବା ଥାଳିର ନା କେବେ କିଛି ଫଟୋ ନିଆ ହେଇଛି, ନା ସେ ଚିକେନ୍ ଝୋଳକୁ ମା କେବେ ଧନିଆ ପତ୍ର ଦେଇ ସଜାଏ। ହେଲେ ବହୁତ ମଜା ଆସିଥାଏ ସେ ଖାଇବାରେ। ଖାଇଲା ଭିତରେ ମୋ ସାନ ଭଉଣୀ କହୁଥିବ, ମା ତୁ ଅପାକୁ ଏଥର ମୋଠୁ ଅଧିକ ଦେଇଛୁ। ମା କହିବ, ହେ ଭଗବାନ, ଏଥର ବଣିଆ ଦୋକାନ ଗୋଟେ ନିକିତି ଆଣିକି ରଖିବି ଯେ ଆଉ କାହାର କିଛି କମ୍ ବେଶୀ ହେବାର ପ୍ରଶ୍ନ ଉଠିବନି କି ଆଉ କାହାର କିଛି ଅଭିଯୋଗ ବି ରହିବନି। ଶେଷରେ ମା କ'ଣ କରେ ନା, ସେ ତରକାରୀ କଡ଼େଇରେ ଯେଉଁ ମସଲା ଲାଗିଥାଏ ସେଥିରେ ହିଁ ଟିକେ ଭାତ ଗୋଳେଇ ଦିଏ, ଆଉ ସେଇ ଭାତଟା ବି ଦିଏ ସମସ୍ତଙ୍କୁ। ସେ ଭାତଟା ବି ବହୁତ ବଢ଼ିଆ ଲାଗେ ଖାଇବାକୁ। ବାହାଘର ପରେ ମୁଁ ବହୁତ ଥର ବିଭିନ୍ନ ପ୍ରକାର ଚିକେନ୍ ତରକାରୀ କଲିଣି। ଚିକେନ୍ ଟିକ୍କା, ତନ୍ଦୁରୀ, ବଟର୍ ମସଲା, ଧନିଆ ପତ୍ର ଦେଇ ସଜେଇକି ଫଟୋ ଉଠେଇକି ବି ରଖୁଛି। ବହୁତ ଥର ଚେଷ୍ଟା କରିଛି ସେ ପୁରୁଣା ଆଳୁ ଦିଆ ଚିକେନ୍ ଝୋଳ ବନେଇବାକୁ, କରିଛି ବି, ଭଲ ବି ଲାଗେ। ହେଲେ କେଜାଣି କାହିଁ ସେଇ ଘରର ମା ହାତ ରନ୍ଧା ଚିକେନ୍ ଝୋଳର ମଜାଟା ଆସୁନି। କେଉଁଠି କିଛି ଗୋଟେ ଅଭାବ ରହିଯାଉଛି। ଛୋଟ ଛୁଆଙ୍କୁ ଭଣ୍ଡେଇଲା ପରିକା ମୁଁ ମୋ ମନକୁ ବୁଝେଇ ଦେଉଛି, ସେଇ ଚିକେନ୍ଟା କଳା ଜରିରେ ଆସୁଥିଲା ଯେ ସେଥିପାଇଁ ବହୁତ ଭଲ ଲାଗୁଥିଲା। ହେଲେ ଏଠି ତ ଚିକେନ୍ଟା ଧଳା ଜରିରେ ଆସୁଛି। ସବୁ ଦୋଷ ସେଇ ଜରିର।